ସବୁଦିନ ତୁଷାରପାତ ହେଉଥିବା ଏକ ଦେଶରେ କୈଳାସ ପର୍ବତର ପାଦଦେଶରେ ଶିଶୁ ଗଣେଶ ଏବଂ ଶିଶୁ କୃଷ୍ଣ ବାସ କରୁଥିଲେ। ଦୁଇ ଦିବ୍ୟ ବନ୍ଧୁ। ଦିନେ ଗଣେଶ ଯିଏ ମିଠା ପ୍ରତି ତାଙ୍କର ଭଲ ପାଇବା ପାଇଁ ଜଣାଶୁଣା କିଛି ସୁସ୍ୱାଦୁ ଆପମ୍ ତିଆରି କରିବାକୁ ନିଷ୍ପତ୍ତି ନେଲେ। ସେ ତାଙ୍କ ସାଙ୍ଗକୁ ଡାକି କହିଲେ, କୃଷ୍ଣ ମୋତେ ସାହାଯ୍ୟ କର। କୃଷ୍ଣ ଖୁସିରେ ତାଙ୍କ ସହିତ ଯୋଗ ଦେଲେ। ତାଙ୍କର ହସ ଆକାଶ ପରି ନୀଳ ଥିଲା। ଗଣେଶ ବ୍ୟସ୍ତ ହୋଇ ବାନା ଘାଣ୍ଟୁଥିଲେ। ଯେତେବେଳେ କୃଷ୍ଣ ଛୋଟ ଛୋଟ ମଇଦା ଗୁଳା ଚକଟି ନିଆଁ ପାଇଁ ପ୍ରସ୍ତୁତ କରୁଥିଲେ, ବାତାବରଣ ସେମାନଙ୍କ ସୁସ୍ୱାଦୁ ଖାଦ୍ୟର କୁସୁମ ବାସ୍ନାରେ ଭରିଗଲା। ଗଣେଶ ବହୁତ ବ୍ୟସ୍ତତାର ସହ ପିଠା ଖଳେଇ ବ୍ୟାଟର ଗୋଳାଉଥିଲେ। ସେପଟେ କୃଷ୍ଣ ଛୋଟ ଛୋଟ ଅଟା ଗୋଳାକୁ ଚେପ୍ଟା କରି ନିଆଁରେ ସେକିବା ପାଇଁ ପ୍ରସ୍ତୁତ କରୁଥିଲେ। ସେହି ସୁଆଦିଆ ଖାଦ୍ୟର ମିଠା ବାସ୍ନାରେ ଚାରିଆଡ଼ ମହକି ଉଠୁଥିଲା। ଥରେ ସେହି ଖାଦ୍ୟଗୁଡ଼ିକ ଭଲ ଭାବରେ ପ୍ରସ୍ତୁତ ହୋଇଯିବା ପରେ ସେମାନେ ସେଗୁଡ଼ିକୁ ଏକ ଥାଳିରେ ସଜେଇ ରଖିଲେ। ଦେଖୁ ଦେଖୁ ଚମତ୍କାର ଭାବେ ସେହି ଥାଳିଟି ଆପେ ଆପେ ଭରିଗଲା। ଏହା ଏକ ପ୍ରମାଣ ଥିଲା ଯେ ଭକ୍ତି ଏବଂ ନମ୍ରତାର ସହ ଅର୍ପଣ କରାଯାଇଥିବା ଖାଦ୍ୟ ହିଁ ଭଗବାନଙ୍କୁ ସନ୍ତୁଷ୍ଟ କରିଥାଏ। ଦୁଇ ବନ୍ଧୁ ମିଶି ସେହି ଜଳଖିଆର ଆନନ୍ଦ ନେଲେ, ଯାହା ସରଳ ଖୁସି ଏବଂ ବନ୍ଧୁତାର ଏକ ନିଖୁଣ ମୁହୂର୍ତ୍ତ ଥିଲା।